ଆପଣମାନେ ପୃଥିବୀରେ ରହୁଥିବା ଜୀବଜନ୍ତୁଙ୍କ ବିଷୟରେ ନିଶ୍ଚିତ ଭାବରେ ଜାଣିଥିବେ ଏବଂ ଯେଉଁ ଜୀବଜନ୍ତୁଙ୍କ ବିଷୟରେ ଆପଣ ଜାଣିଥିବେ, ସେହି ଜୀବଜନ୍ତୁମାନେ ଦିନେ ନା ଦିନେ ନିଶ୍ଚିତ ଭାବରେ ମୃତ୍ୟୁବରଣ କରୁଥିବେ। କିନ୍ତୁ ଏମିତି ଏକ ଜୀବ ଅଛି, ଯେ କି କେବେ ମୃତ୍ୟୁବରଣ କରେ ନାହିଁ। ଆପଣ ଜାଣିଛନ୍ତି କି ସେ ଜୀବର ନାମ କ'ଣ? ଚାଲନ୍ତୁ, ମୁଁ କହୁଛି। ସେହି ଜୀବର ନାଁ ହେଉଛି ଟ୍ୟୁରିପ୍ଟୋସିସ୍। ଟ୍ୟୁରିପ୍ଟୋସିସ୍ ଏକ ପ୍ରକାରର ହେଉଛି ଜେଲି ଫିସ୍, ଯାହାକି ପାଣି ମଧ୍ୟରେ ରୁହେ ଏବଂ ସାଇଣ୍ଟିଷ୍ଟ ମାନେ ଏହାକୁ ଇମୋର୍ଟାଲ ବୋଲି ଡିକ୍ଲେୟାର କରିଛନ୍ତି, ମାନେ ଅମର। ସାଇଣ୍ଟିଷ୍ଟ ମାନେ ଡିକ୍ଲେୟାର କରିଛନ୍ତି ଯେ ଏହି ମାଛଟି କେବେ ବି ମରେ ନାହିଁ। ଯଦି ଏହି ଜେଲି ଫିସ୍ଟି କେବେ କ୍ଷତାକ୍ତ ହୁଏ କିମ୍ବା ଜ୍ୱରରେ ପଡ଼ିଥାଏ, ଏହା ପୁଣି ଥରେ ବାଲ୍ୟ ଅବସ୍ଥାକୁ ଫେରି ଆସିଥାଏ। ଏହି ବାଲ୍ୟ ଅବସ୍ଥାକୁ ଫେରିବା ପ୍ରକ୍ରିୟାକୁ ଟ୍ରାନ୍ସଡିଫରେନ୍ସିଏସନ୍ କୁହାଯାଏ, ଯେଉଁ ପ୍ରକ୍ରିୟାରେ କି ଏହାର ବୁଢ଼ା ହୋଇଯାଇଥିବା ସେଲ୍ ଗୁଡ଼ିକ ପୁଣି ଥରେ ବାଲ୍ୟ ଅବସ୍ଥାକୁ ଫେରି ଆସିଥାଏ ଏବଂ ଏହା ଜୀବନ ଯାକ ବଞ୍ଚିଥାଏ। ଯଦି ଏହାକୁ ଆମେ ମାରିବା ନାହିଁ, ତେବେ ଏହା ନିଜେ କେବେ ବି ବୁଢ଼ା ହୋଇ ମରିବ ନାହିଁ। ଏହି ଫ୍ୟାକ୍ଟଟିକୁ ଜାଣି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଆମର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ଦେବେ ଏବଂ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଧନ୍ୟବାଦ।